ओम नमो भगवते वासुदेवाय। दशमस्कंध प्रथमोऽध्याय। जे कृष्ण परानंदमय अटन्ति आश्रित आश्रय। बिहरी जादव सागरे जस विस्तारिये संसारे। निरोध करी दुष्ट जन करिले धर्म सुरक्षण। ताहार गुण लीला रस दशम स्कंधरे प्रकाश। देवकी पुत्रे निज नाश होइब शुणी भये कंस। तासड़ पुत्र कला नाश प्रथम अध्याये प्रकाश। बंदई देव लंबोदर पास कुश बेनिकर। पृथुल जठर सुंदर गजबदन गणेश्वर। अनादिनाथर नंदन अमृत पाने तो समन। यज्ञ आरंभे तोर पूजा उत्तरी कंठे नागराजा। श्याम सुंदर तनु वर्ण अशेष विघ्न विनाशन। तोर महिमा मुखे कही के पारे नर देह बही। हुआ सदय गणनाथ कहिबी श्रीकृष्ण चरित। नमयि प्रभु नरहरि हिरण्य कशिपु बिदारी। उदित रविजिणी तेज सुंदर सोहे चतुर्भुज। कुंडल शशि दिवाकर नक्षत्र माळ हृदयहार। ब्रह्मांड माळ माळ होई तोलोम कूपे छंती रही। धर्म पालक तु जगते शरीर बहु भृत्य हिते। दुष्ट निवारी संथ पाळु तु नाथ परम दयाळु। कर हो दया नर हरि कहिबी तो लीला विस्तारी। परम मंगल तो नाम खंडे सकल विघ्नमान। व्यास कुमार पाद धरी बोले परीक्ष दंडधारी। राजा परीक्षित उवाच भोमुनि हुअतु सदये मोचित थाउ तोर पाए। पांडव कूले मोर जन्म मोहर बंधु जनार्दन। द्रोण कुमार बाण त्रासे मरिबी कही गले व्यासे। ता शुणी जननी मोहर शरण गला चक्रधर। गर्भे पड़िला शिवाण मोते रखिले नारायण। तेणु कृष्णर मो शरीर किणिला सेवक मुतार। तार चरित कर्णे शुणी तारी विभव तरंगिणी। तार चरित कर्णे शुणी तोरी विभव तरंगिणी। श्रीकृष्ण लीलार चरित मुख पद्मरु तोर च्युत। श्रुति जुगले पान करी हेळे
ତରିବି ଭବ ବାରି। ପାଣ୍ଡବେ ଯାହାର ବିଶ୍ୱାସ ତରିଲେ କୁରୁବଳ ତ୍ରାଂଶୁ। ବତ୍ସା ଚରଣ ଜଳ ତୁଲେ ହେଳେ ତରିଲେ କୁରୁବଳେ। ଯାହାର ଚରିତ ଗହନ ଧ୍ୟାନେ ଭାବନ୍ତି ମୁନିଜନ। ମୁକ୍ତ ମୁମୁକ୍ଷୁ ଯେ ବିଷୟୀ ସର୍ବେ ତରନ୍ତି ପଦ ଧ୍ୟାୟୀ। ଉତ୍ତମ ଶ୍ଲୋକ ଭଗବାନ ଗୁଣ କୀର୍ତ୍ତନେ ମୁକ୍ତ ଜନ। ଭବସାଗର ପରମାଦ ବିଷୟା ବିଷକୁ ଏ ଗଦ। ମୁମୁକ୍ଷୁ ଜୀବ ଏହା ପାଇ ଆନନ୍ଦେ ଦିନକୁ ବଞ୍ଚଇ। ବିଷୟୀ ଶୁଣି ସେ ବାରତା ପାଶରେ ବିଷୟର କଥା। ଚଣ୍ଡାଳୁ ବ୍ରହ୍ମ ଯାଏ ଲୋକ କେ ଶୁଣି ହୋଇବ ବିମୁଖ। ଅଶେଷ ଜନ୍ତୁ ଦେହ ବହି ଯେ କାଳ ରୂପେ ଅଛି ରହି। ମାୟା ମନୁଷ୍ୟ ରୂପେ ଜାତ ଯେ ହରି ଦିଏ ମୃତାମୃତ। ନବମ ସ୍କନ୍ଧେ ଅଛି ଶୁଣି ସେ କଥା ମନେ ମନେ ଗୁଣି। ବିଚାରେ ହେଲି ଭ୍ରମଚିତ ଭୋମୁନି କହିବା ତଦନ୍ତ। ଧାର୍ମିକ କୂଳେ ଯଦୁ ବଂଶେ ଜନ୍ମ ହୋଇଲେ ନିଜ ଅଂଶେ। ନୀଳଧବଳ ରୂପ ଦୁଇ ଦେବକୀ ଗର୍ଭେ ଜାତ ହୋଇ। କେମନ୍ତେ ରୋହିଣୀର ସୁତ ରାମକୁ ବୋଲନ୍ତି ଜଗତ। ବେନି ଉଦରୁ ଏକ ଦେହ ଭୋମୁନି ଫେଡ଼ିବା ସନ୍ଦେହ। କେବଳ ହେତୁ ଭଗବାନ ଗୋପତେ ଗଲେ ବୃନ୍ଦାବନ। ଭକ୍ତଙ୍କୁ ତାରିବାର ଆସେ ରମିଲେ ବାଳକ ବିଶ୍ୱାସେ। ପୁଣି କେତେ ଦିନେ ହରି ମିଳିଲେ ମଥୁରା ନଗରୀ। ଜଗତ ଜନଙ୍କର ଗୁରୁ ଯାର ମହିମା ମହାମେରୁ। କିମ୍ପା ନୀତି ଆଚରିଲେ ସୋଦର ମଉଳା ମାଇଲେ। ଏକି ତାହାଙ୍କ ପରମାଣ ଯାହାର ନାମ ନାରାୟଣ। ମନୁଷ୍ୟ ରୂପେ ହୋଇ ଜନ୍ମ କେତେ ବରଷ ଭୋଗ କର୍ମ। ଯାଦବ ସଙ୍ଗତେ ବିହରି କେତେ କଳତ୍ର ଭୋଗ କରି। ଏ ଆଦି ଯେତେକ ଚରିତ ଭୋମୁନି କହିତ ସଚିତ। ଦେଖ ମରଣ କାଳ ମୋର ଭୋମୁନି ତେଜିଲି ଆହାର। ହରିଚରିତ ସୁଧା ବାରି ଶ୍ରୁତି ଯୁଗଳେ ପାନ କରି। ଜଗତ ସଂହାରିଣୀ କ୍ଷୁଧା ସେ ମତେ ନ କରଇ ବାଧା। ସୁତ ଉବାଚ ଶୁଣି ରାଜାର ସାଧୁ କଥା ମୁନି ପଣ୍ଡିତ ସାମରଥା। କୃଷ୍ଣ ଚରଣେ ଦେଇ ଚିତ ବୋଲନ୍ତି ଶୁଣ ଭାଗବତ। ଶ୍ରୀ ଶୁକ ଉବାଚ ସାଧୁ ଚରିତ ତୋର ବୁଦ୍ଧି କୃଷ୍ଣ ଚରଣେ ଚିତ ଖେଦି। ଗୋବିନ୍ଦେ ତୋର ମନ ଯେତେ
ମୁଁ କହିପାରିବି କି ତୋତେ ଗୋବିନ୍ଦ କଥା ପରସନ ହେଳେ ତାରଇ ତିନି ଜଣ ଶ୍ରୋତାବକତା ଯେ ପଚାରି ଏ ତିନି ଜଣେ ଜାନ୍ତି ତରି ତା ପାଦ ଗଙ୍ଗା ଜଳ ଯେନେ ତାରଇ ସ୍ନାନ ପିଣ୍ଡ ଦାନେ ନାମ ମାତ୍ରକେ ପାପ ନାଶେ ତାରଇ ସେ ତିନି ପୁରୁଷେ କହିବି କୃଷ୍ଣ ଲୀଳା ମାନ ରାଜନ ହୁଅ ସାବଧାନ ଅସୁର ବଳ ପାଦ ଭରେ ଭୂମି କମ୍ପଇ ଥରରେ ଭାରାରେ ଚଳି ନ ପାରଇ ଅଧରୁ ରୁଧିର ଗଳଇ ଦିନେ କବିଚାରଇ ବସି କେ ମୋର ଶରୀର ଆଶ୍ୱାସୀ ଛାଡ଼ିବି ସଂସାର ଧାରଣ ପଶିବି ବ୍ରହ୍ମାରେ ଶରଣ ମାୟା ସୁରଭିରୂପ ହୋଇ କାନ୍ଦଇ ଚଉଦିଗ ଚାହିଁ ବିଧାତା ନିକଟେ ମିଳିଲା ନିଜ ବେଦନା ଜଣାଇଲା ବିଧାତା ଶୁଣି ତା ବିକଳ ସଙ୍ଗେ ଘେନିଲେ ଦେବ ବଳ ଶଙ୍କର ଘେନି ସର୍ବ ଆଗେ ମିଳିଲେ କ୍ଷୀର ସିନ୍ଧୁ ଲାଗେ ଜଳଧି କୂଳେ ଦେବଗଣ ଡାକନ୍ତି ରଖ ନାରାୟଣ ଅନେକ ମତେ ସ୍ତୁତି କଲେ ହରି ସନ୍ଦେଶ ନ ପାଇଲେ ଅନେକ ମତେ ଚିନ୍ତି ଧ୍ୟାନ ବ୍ରହ୍ମା ହୋଇଲେ ମନେ ଛନ୍ନ ଅନନ୍ତ ନ ଦେଖି ବିଧାତା ମନେ ପାଇଲା ଗରୁ ଚିନ୍ତା ସମାଧି ବସିଲା ତକ୍ଷଣ ଚିନ୍ତେ ଅନାଦି ନାରାୟଣ ବ୍ରହ୍ମାର ଦେଖିଣ ବିକଳ କରୁଣା କଲେ ଆଦି ମୂଳ ନିଦ୍ରାର ବଳେ ମନ ହରି ସ୍ୱପନେ କହିଲେ ମୁରାରି ବ୍ରହ୍ମାଙ୍କୁ ଦିଶିଲା ସ୍ୱପନ କହନ୍ତି ପ୍ରଭୁ ଭଗବାନ ଶୁଣ ବଚନ ମୋର ଧାତା ମୁଁ ଯେ ଜଗତ ପିତା ମାତା ସକଳ ମୋହର ଭିଆଣ କେବଳ ଦେଲି ପରମାଣ ମୋର ବଚନ ଶିରେ ଧରି ତୁ ଧାତା ଜଗତ ଆବୋରି ବେଦ ବିଚାରି ସୃଷ୍ଟି ପାଳୁ ଅବନି ଭାରେ କିମ୍ପା ଭାଳୁ ମୁଁ ତାହା ଜାଣ ଇଟି ସର୍ବ ନାସିବି ଅସୁରଙ୍କ ଗର୍ବ ଏବେ ସକଳ ଦେବେ ଯାଅ ମର୍ତ୍ୟ ମଣ୍ଡଳେ ଜାତ ହୁଅ ଯାଦବ ଆଦି ସାତ ବଂଶ କଂସକୁ ହୋଇବ ବିଶ୍ୱାସ ଗୋପୀ ଗୋପାଳ ରୂପ ହୋଇ ଗୋପେ ଜନ୍ମିବ ଦେହ ବହି ମୁଁ ଜାତ ବସୁଦେବ ଘରେ ବଢ଼ିବି ଯଶୋଦାର କୋଳେ 16,000 ଗୋପ ନାରୀ ରମିବି ବୃନ୍ଦାବନେ ହେରି ଅନେକ ନାସିବି ଅସୁର ଖଣ୍ଡିବି ଅବନିର ଭାର ଭକତ ଜନଙ୍କୁ ତାରିବି ପୁଣି ଶୋଧାମେ ବାହୁଡ଼ିବି
ଯାବେଗେ ମନ୍ତ ତୁ କର କହିବୁ ଦେବଙ୍କ ଆଗର ବେଗେ ହୁଅନ୍ତୁ ମତେ ଜନ୍ମ କହି ହୋଇଲେ ଅନ୍ତର୍ଧ୍ୟାନ ସୋପନୁ ଚେତି ବେଦବର କହିଲେ ଦେବଙ୍କ ଆଗର ଶୁଣି ସାନନ୍ଦ ଦେବଗଣ ନମିଲେ ଧାତାର ଚରଣ ବୋଲନ୍ତି ଶୁଣ ବେଦବର ଯାହା ବୋଇଲେ ଚକ୍ରଧର ଅବନି ମଧ୍ୟେ ଦେହ ଧରି ଗୋପେ ଯାଦବେ ଅବତରି ହୋଇ ବୁଏ ଆମ୍ଭର ସତ୍ୟ କି କହିଲେ ଜଗନ୍ନାଥ ସେ କଥା କହ ପ୍ରଜାପତି ଶୁଣି ନିର୍ମଳ ହେଉ ମତି ବ୍ରହ୍ମା ଉବାଚ ବ୍ରହ୍ମା ବୋଇଲେ ଦେବେ ଶୁଣ ଯାହା କହିଲେ ନାରାୟଣ ଯାଦବ ବସୁଦେବ ଘରେ ଜନ୍ମିବେ ଦେବ କି ଉଦରେ ହରିର କଳାରେ ଅନନ୍ତ ଆଗେ ହୋଇବେ ଗର୍ଭଗତ ମାୟାରେ ଯୋଗ ବଳେ କରି ଦେବକୀ ଗର୍ଭୁ ତାହା ହରି ରୋହିଣୀ ଗର୍ଭେ ତାହା ଥୋଇ ଦାସ ବତ୍ସଳ ଭାବଗ୍ରାହୀ आपणे प्रभु जगन्नाथ देवकी गर्भे हेबे जात दुर्गांकु जशोदार कोळे जात करिबे जोग बळे एमन्ते तारिबे संसार दास बत्सळ दामोदर शुणिण विधाता वचन देवे आनंद कले मन चाहिले धरणी बदन बोलंती धन्य तो जीवन तोर उपरे चक्रधारी मनुष्य देहे अवतरी नासिबे तोर दुख राशि आम्भे देखिबू ब्रह्म राशि पृथ्वी आश्वासी देवगण गले से जे जा भुवन एबे हो शुण महीपति जेमंत कले दासरथी हरि चरणे देई चित कहई दास जगन्नाथ। इति श्रीमद्भागवते महापुराणे पारमहंस्यां संहितायां दशमस्कन्धे श्रीकृष्णावतारोपक्रमे प्रथमोऽध्याय।